ତୃତୀୟ ପର୍ଯ୍ୟାୟ ଆଜି ବର୍ତ୍ତମାନ 13 ଖଣ୍ଡ ଫାଶି ଆସି ପହଞ୍ଚିଲା। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପୂର୍ବେ ପହଞ୍ଚିବ। କେତେ ଖଣ୍ଡ କାଠ ଏବର୍ଷ ରଥଯାତ୍ରା ପାଇଁ ଦରକାର ଅଛି? ଆମର 796 ଖଣ୍ଡ କାଠ ଦରକାର, ଆଉ ସେଥିମଧ୍ୟରୁ ଆମର 69 ଖଣ୍ଡ କାଠ ଆସିଥିଲା। ଆଜି ମଧ୍ୟ ଆମର 13ଟା କାଠ ଫାଶି କାଠ ଆସିଲା, ଆଉ 100 ମିଲ୍କି 153 ଖଣ୍ଡ କାଠ ଯାଇସାରିଲାଣି। ଆଉ ପର୍ଯ୍ୟାୟକ୍ରମେ ରଥକାଠ ଆସି ଠିକ୍ ସମୟରେ ପହଞ୍ଚିବ ରଥ।